ଦଶମ ସ୍କନ୍ଧ ଦ୍ୱାରିକା ଲୀଳା 190ତମ ଅଧ୍ୟାୟ ଶ୍ରୀ ଶୁକବାଚ। ଶୁକ ବୋଲନ୍ତି ତୋଷ ମନେ ଦ୍ୱାରକାପୁରେ ଏକ ଦିନେ ରାମ ଗୋବିନ୍ଦ ବେନି ଭାଇ ପିତା ଜନନୀ ପାଶେ ଯାଇ ପ୍ରଣାମ କଲେ ବେନି ପାଦେ ଶୋକ ରସ ଗଦ ଗଦେ ଆନନ୍ଦେ ବସୁଦେବ ହୋଇ ବୋଲନ୍ତି ରାମ କୃଷ୍ଣ ଚାହିଁ ମୁନି ଜନକ ବାକ୍ୟ ଶୁଣି କୃଷ୍ଣ ମହିମା ପରିମାଣି ବୋଲନ୍ତି ଶଙ୍କିତ ବଚନେ କୃଷ୍ଣ ମହିମା ଭାବି ମନେ ହେ କୃଷ୍ଣ କୃଷ୍ଣ ଭଗବାନ ଶଙ୍କର ଶଣ ସନାତନ ନିଶ୍ଚୟ ଜାଣିଲି ଆଜ ମୁହିଁ ସୃଷ୍ଟି କାରଣ ତୁମ୍ଭେ ଦୁଇ ବ୍ରହ୍ମ ବିକାରେ ତୁ ପ୍ରକାଶ ତୁମ୍ଭେ ଯେ ପ୍ରଧାନ ପୁରୁଷ ଜହିଁ ଯେ ମତେ ଯହୁଁ ଜାତ ଯେ ବା ଯାହାର ନିର୍ମିତ ଯେ ବା ଜହିଁ ଯଥା ଲାଭେ ଏହାର ପ୍ରୟୋଜନ ଭାବେ ସମ୍ଭୂତ ହୁଏ ସଂସାରେ ପ୍ରତ୍ୟେକ ପ୍ରଧାନ ଈଶ୍ୱରେ ତୁମ୍ଭର ସୃଷ୍ଟି ଏ ଜଗତ ସ୍ଥାବର ଆଦି ନାନା ମତ ଏହାଙ୍କ ଦେହେ ତୁମ୍ଭେ ପଶି ପ୍ରାଣୀ ଜୀବନକୁ ଆଶ୍ୱାସୀ ପ୍ରାଣାଦି ତୋ ଅଂଶ ପୁରୁଷେ ସୃଷ୍ଟି କରନ୍ତି ଯେ ବିଶ୍ୱାସେ ତାହାଙ୍କ ଶକ୍ତି ତୁମ୍ଭେ ଧରି ଅଚେତ ଚେତ ଯେହୁ କରି ଏ ବ୍ରହ୍ମାର ତେଜ ଅତି ପ୍ରଭାବନ୍ତ ବଳ ନାନା ସୋଆମ ଏ ଚନ୍ଦ୍ରାଗ୍ନି ରବି ରକ୍ଷ ମାଳି ନିର୍ଦ୍ଦୋଷ ଜିମୁତ ବିଜୁଳି ଏ ଭୂମି ଭୂଧରଙ୍କୁ ଯେପରି ଧୃତି ସୁଗନ୍ଧ ଆଦି କରି ଜଳରେ ତର୍ପଣ ଲକ୍ଷଣ ଦେବଙ୍କ ଦେବ ତୁ ଭିଆଣ ଏ ପବନ ଅତି ମହାବଳ ନିମିଷେ ମଧ୍ୟ ଅନ୍ତରାଳ ଇନ୍ଦ୍ରିୟ ମଧ୍ୟ ତୁମ୍ଭେ ମନ ତୋ ଅନୁଗ୍ରହେ ଦେବଗଣ ବୁଦ୍ଧିର ବୋଧ ବୁଦ୍ଧି ତୁମ୍ଭେ ଜୀବର ଆକୃତି ଆରମ୍ଭେ ଆତ୍ମା କଳତ୍ରୟ ଶୟଳେ ତୁମ୍ଭର ମାୟା ଯୋଗ ବଳେ ଏଘେନି ଅନୁମାନ କଲେ ମାୟା ନ ଲାଗେ ତୁମ୍ଭ ତୁଲେ ନାନା ବିକାରଙ୍କ ପ୍ରମାଣେ ନ ଘଟେ ତୁମ୍ଭ ବିଚାରଣେ ଏ ଗୁଣ ପ୍ରଭା ହେତୁ ତୋର ଅଜ୍ଞାନୀ ଜନେ ଅଗୋଚର ଏଣୁ ସଂସାର କର୍ମ ବଳେ ପ୍ରାଣ ଭ୍ରମ ଇ ଅନ୍ତରାଳେ ଅନେକ ଭ୍ରମୀ ଏ ସଂସାରେ ମନୁଷ୍ୟ ରୂପ ପ୍ରାଣୀ ଧରେ ନିତ୍ୟ ସମର୍ଥ ଆତ୍ମା ଭାବ ପ୍ରାଣିକ ମଧ୍ୟ ଏ ଦୁର୍ଲଭ ଆତ୍ମା ମାୟାରେ ପ୍ରାଣୀ ମୋହି ଆତ୍ମାର ଗତି ନ ଜାଣଇ ଏ ବୟସ ଗଲା ଅନାଦରେ ନିବିଡ଼ ସଂସାର ବ୍ୟବହାରେ ମୁହିଁ ମୋହର ଏ ସଂସାର ସୁତ କଳତ୍ର ଧନ ମୋର ହେମନ୍ତ ସ୍ନେହ ପାଶ ଦେଇ ବନ୍ଧନ କର ତୁମ୍ଭେ ଦୁଇ ପ୍ରଧାନ ପୁରୁଷ ଈଶ୍ୱର ତୁମ୍ଭେ ଯେ ମୋହର କୁମର ଭୂମିର ଭାରା ନିବାରଣେ ମୋହର କୂଳ ନିସ୍ତାରଣେ ଏଣୁ ମୋହର ନୁହ ସୁତ ଏ ମାୟା ତୁମ୍ଭର ନିର୍ମିତ ସଂସାର ସଙ୍କଟ ନିସ୍ତାର ତୁମ୍ଭର ଅଭୟ ପୟର ଭାରତ ଜନ ବନ୍ଧୁ ତୁମେ ମାୟା ସଂସାର ଆରମ୍ଭେ ତୋରେ ଲାଳସା ମୋର ଥାଉ ହେମନ୍ତ ଆଜ୍ଞା ମତେ ହେଉ ନିରାକାର ନିରଞ୍ଜନ ପରମ ବ୍ରହ୍ମ ଭଗବାନ ଘୋର ବିଷୟ ପୁତ୍ର ବୁଦ୍ଧି ଭୋ ନାଥ ପକ୍କା ଏହା ଛେଦି କଂସ ରାଜାର ବନ୍ଦୀ ଘରେ ରଜନୀ ଦ୍ୱିତୀୟ ପ୍ରହରେ ତୋର ଜନ୍ମ କାଳେ ମୋତେ ଯାହା କହିଲୁ ଦୟା ଚିତେ ବୋଲୁ ଯେ ଜନ ଅନୁରାଗେ ମୋହର ଜନ୍ମ ତୁମ୍ଭ ଗର୍ଭେ ଏଣୁ ତୁ ଧର୍ମ ରକ୍ଷା ଅର୍ଥେ ଶରୀର ବହୁ ନାନା ମତେ ଗଗନେ ଜେନେ ମେଘ ପନ୍ତି ଗୱାରି ପୁଣିଲି ନ ହୁଅନ୍ତି ଗଗନେ ଜେନେ ମେଘ ପନ୍ତି ଉଭାରି ପୁଣିଲି ନ ହୁଅନ୍ତି ଏମତେ ତ ମାୟା ବିଭୂତି କେ ଜାଣିପାର ଇ ଶ୍ରୀପତି ଏ କହନ୍ତି ଶୁକ ମହାମୁନି ପିତା ବଚନ କୃଷ୍ଣ ଶୁଣି ବିଶ୍ୱାସେ ଯୋଡ଼ିବେନି କର କୋମଳ ବଚନ ମଧୁର ଶ୍ରୀ ଭଗବାନ ବାଚମ ଏ ବୋଲନ୍ତି ପ୍ରଭୁ ଭଗବାନ ଭୋତାତ ସାଧୁ ତୋ ବଚନ ଆମ୍ଭେ ତୋହର ପୁତ୍ର ଦୁଇ ପୁତ୍ର ଦେଶ୍ୟ ଭାବ ବହି ତୁମ୍ଭେ କହିଲ ତତ୍ତ୍ୱ ଜ୍ଞାନ ଏକଥା ସର୍ବମତେ ସମ ମୁଁ ପୁତ୍ର ତୁମ୍ଭେ ମୋର ତାତ ଏ ଯେ ମୋହର ନିଜ ଭ୍ରାତ ଏ ଧାରାବତୀ ଧନ ଯେତେ ସର୍ବ ବିଚାର ହିଁ ମତେ ଈଶ୍ୱର ମାୟା ଏ ସଂସାର ଏଣେ ଭ୍ରମନ୍ତି ସୁର ନର ଆତ୍ମା ଯେ ଏକ ସତ୍ୟ ଜ୍ୟୋତି ନିତ୍ୟ ନିର୍ଗୁଣ ଶୁଦ୍ଧ କାନ୍ତି ଆତ୍ମା କଳ୍ପିତ ସୃଷ୍ଟି ମଧ୍ୟ ଆତ୍ମା ପ୍ରବେଶ ଅନୁବାଦେ ନାନା ପ୍ରକାରେ ବହୁ ରୂପେ କ୍ରୀଡ଼ା କର ଇ ବହୁ କଳ୍ପେ ଶୂନ୍ୟ ପବନ ଜ୍ୟୋତି ଜନ ତାର ନିର୍ମିତ ତ୍ରିଭୁବନ ଅଳ୍ପ ବାସନା ନାନା ମତେ ଈଶ୍ୱର ରୂପ ଏ ଜଗତେ ଏ ଶୁକ ବୋଲନ୍ତି ରାଏ ଶୁଣ ଏତେ କହିଲେ ନାରାୟଣ ଏ ଶୁଣିଣ ବସୁଦେବ ଜ୍ଞାନ ନାନା ପ୍ରକାରେ ହୋଇ ଛନ୍ନ ମନୁଷ୍ୟ ବୁଦ୍ଧି ଭାବ ବେନି ପ୍ରେମ ଆନନ୍ଦେ ହୋଇ ତୁନି ଏବେ ଓ ଶୁଣ କୁରୁ ରାୟ ଦେବକୀ ସର୍ବଦେବ ମାଏ ଏ ଗୋବିନ୍ଦ ଶ୍ରୀମୁଖକୁ ଯାଇ ବିସ୍ମୟ ମନେ ବିଚାରଇ ଗୁରୁଙ୍କ ପୁତ୍ର ମରିଥିଲା ଯେ ଯମ ଘରୁ ଆଣିଦେଲା କୃଷ୍ଣବାଦେ ମୋର ପୁଏ କଂସ କଚାଡ଼ିଲା ନିର୍ଦ୍ଦୟ ସୁମରି ପୁତ୍ର କଷ୍ଟ ମନେ କାନ୍ଦଇ ଅତି ଦୁଃଖ ମନେ ପୁଣି କ୍ଷଣକେ ତୁନି ହୋଇ ଭଲଇ କୃଷ୍ଣ ମୁଖ ଚାହିଁ ଶୁଣ ଏ କୃଷ୍ଣ ହଳଧର ମହାମହିମା ଯୋଗେଶ୍ୱର ମୁହିଁ ଜାଣଇ ତୁମ୍ଭ ଗତି ସଂସାରେ ଯେତେ ପ୍ରଜାପତି ତୁମ୍ଭେ ଯେ ତାହାଙ୍କ ଈଶ୍ୱର ଆଦି ପୁରୁଷ ନିରାକାର ଏ ଭୂମି ତଳେ ରାଜା ଯେତେ ବିନାଶ ହେଲେ କାଳଗ୍ରସ୍ତେ ତାହାଙ୍କ ପାଦ ଭରେ ମୋହି ତୋତେ ନମିଲା ଭାବଗ୍ରାହୀ ତେଣୁ ମୋ ଗର୍ଭେ ତୁମ୍ଭେ ଜାତ ମାୟାରେ ମୋହି ବେନି ଭ୍ରାତ ଯାହାର ଅଂଶାଂଶରେ ଭାବେ ଏ ବିଶ୍ୱ ସଂସାର ସ୍ୱଭାବେ ପାଳନ ଲୟ ହୁଅନ୍ତି ଏ ଘେନି ତୁମ୍ଭେ ମୋର ଗତି ବିଦ୍ୟା ପଠନେ କାଳେ ପୁଣି ଗୁରୁଙ୍କ ମଲା ପୁତ୍ର ଆଣି ଏ ଗୁରୁ ଦକ୍ଷିଣା ଦେଇ ଅଛ ଏକଥା ଲୋକରେ ପ୍ରତ୍ୟକ୍ଷ ଏଣୁ ମୋହର ବାକ୍ୟ କର ତୁମ୍ଭେ ଯେ ଭୁବନ ଈଶ୍ୱର କଂସ ମାଇଲା ଯେତେ ପୁତ୍ର ତୁମ୍ଭର ଜ୍ୟେଷ୍ଠ
ଷଡ଼ ଭ୍ରାତ ତାହାକୁ ଲୋଚନେ ମୁଁ ଦେଖି ଆତ୍ମାକୁ କରାଇବି ସୁଖୀ। କହନ୍ତି ସୁକ ମହାମୁନି ହେମନ୍ତ ମାତା ବାକ୍ୟ ଶୁଣି ରାମ ଗୋବିନ୍ଦ ସଙ୍ଗ ମେଳେ ବିଷମ ଯୋଗ ମାୟା ବଳେ ଭୂତଳେ ପଶିବେନି ଭାଇ ମିଳିଲେ ବଳି ଦ୍ୱାରେ ଯାଇ ଅସୁରେଶ୍ୱର ରୂପମଣି କୃଷ୍ଣ ଆଗମ କଥା ଶୁଣି ଏ ସମୀପେ ମିଳିଲା ତକ୍ଷଣେ ନମିଲା କୃଷ୍ଣର ଚରଣେ ପୁତ୍ର ପୌତ୍ର ସଙ୍ଗେ ଘେନି ନମିଲା କୃଷ୍ଣ ପାଦ ବେନି ଅଣାଇ ସୁବର୍ଣ୍ଣ ଆସନ କୃଷ୍ଣେ ବସାଇ ତୋଷ ମନ ପଖାଳି କୃଷ୍ଣ ପାଦ ଦୁଇ ଶିରେ ଘେନିଲା ନିର ନେଇ ଯେ ନିତ୍ୟ ବ୍ରହ୍ମ ଲୋକ ଆଦି ପରମ ପବିତ୍ର ପ୍ରସିଦ୍ଧି ଚକ୍ଷୁ ଆନନ୍ଦ ଜଳେ ପୁରେ ରୋମ ହରସ କଳେ ବରେ ଏକର ନିବେଶୀ କୃଷ୍ଣ ପାଦ ବୋଲଇ ଶୋକ ଗଦ ଗଦ ନମୋ ଗୋବିନ୍ଦ ମହାଶୟ କୃଷ୍ଣ କାରଣ ବ୍ରହ୍ମ ଦେହ ତୁ ସାଂଖ୍ୟ ଯୋଗ ବିସ୍ତାରଣ ତୁ ବ୍ରହ୍ମ ପରମ କାରଣ ବର ଦର୍ଶନ ଭାବ ସତ୍ୟ ଯୋଗୀଙ୍କୁ ଦୁର୍ଲଭ ଆମ୍ବେ ସ୍ୱଭାବେ ଭକ୍ତ ଜନ ତେଣୁ ପାଇଲୁ ଦର୍ଶନ ଏ ଦେବ ଦାନବ ଯେ ଗନ୍ଧର୍ବ ସିଦ୍ଧ ଚାରଣ ମୋହରମ୍ଭ ରୋଗ ଏ ଯକ୍ଷ ପିଶାଚ ଆଦି ଯେତେ ଭୂତ ପ୍ରେତାଦି ନାନା ମତେ ଶୁଦ୍ଧ ସତ୍ୟ ସତ୍ୟ ଭାବ ତୋ ମାର୍ଗେ କରନ୍ତି ଯେ ଜୀବ ଶାସ୍ତ୍ର ଶରୀର ଅନନ୍ତ ଏଣୁ ଲଭନ୍ତି ଜ୍ଞାନ ତୋତ ଏଥୁକୁ ମାର୍ଗୀ ଜନ୍ତୁ ଯେତେ ସେ ତୋତେ ଲଭିବେ କେମନ୍ତେ ଏ ଆଦି ତୋର ଚରଣେ ଯେବେ ଭଜନ୍ତି ମିତ୍ରପଣେ ଲଭନ୍ତି ତୋର ପଦ୍ମପାଦ ତାହାଙ୍କୁ ନାହିଁ ଶାସ୍ତ୍ରବାଦ ଯେ ଅବା ଶତ୍ରୁପଣେ ତାନ୍ତି ତୋ ପାଦ କମଳେ ସେବନ୍ତି ଏ ବନ୍ଧୁ ବୈରୀ ଭାବେ ଚିନ୍ତିବୁ ନାଥ ତେବେ ସେ ଲଭନ୍ତି ଏ ଭକତ ଭାବେ ଯେ ଭଜନ୍ତି ଯେ ଅବାକୁ ମାର୍ଗେ ଚିନ୍ତନ୍ତି ଏ ସେ ତୋତେ ନିକଟେ ଲଭନ୍ତି ନରକେ ନାହିଁ ତାଙ୍କ ଭ୍ରାନ୍ତି ସତ୍ୟ ସୁମୁଖ ଦେବଗଣେ ତୋର ନିକଟେ ଅନୁକ୍ଷଣେ ତୋର ମାୟା ବଳେ ଭାବି ନିଜ ମହିମା ଅନୁଭବୀ ଏଣୁ ନ ପାନ୍ତି ତୋର ଭାବ ତୁ ନାଥ ଦେବଙ୍କ ଦୁର୍ଲଭ ନିଶ୍ଚୟ କରି ତୋ ଶରୀର କେ ଜାଣିପାରେ ଯୋଗେଶ୍ୱର ତୋର ମହିମା ଯୋଗ ମାୟା ଆମ୍ଭେ ଜାଣିବୁ କାହିଁ ଏହା ବନାଥ ଶୁଣ ନିରଞ୍ଜନ ତୁ ମତେ ହୋଇଲୁ ପ୍ରସନ୍ନ ଏ ଗୃହାନ୍ଧ କୂପେ ଥାଇ ନୀତି ତୋ ପାଦ ପଦ୍ମେ ଯେଉ ଚିନ୍ତି ତୋ ପାଦ ପଦ୍ମ ଲଭିବାରେ ସନ୍ତତେ ଯେବା ଆଶା କରେ ସଙ୍ଗେ ମୁଁ ଜ୍ଞାନୀ ସଖା ଗଣ ସେବିବି ତୋହର ଚରଣ ତୋର ଆଗମ ମତେ କହ ନିଷ୍କାମ କର ମୋର ଦେହ ଯାହାର ଆଜ୍ଞା ଘେନି ଶିରେ ଘୋର ସଂସାର ପ୍ରାଣୀ ତରେ ଏ ବଳି ବଚନେ ଦାମୋଦର କୋମଳ ବ୍ୟବହାର ଉତ୍ତର ଏ ବୋଲନ୍ତି ଶୁଣ ନୃପମଣି ପ୍ରଥମ କଳ୍ପାନ୍ତର ବାଣୀ ଛପୁତ୍ର କଂସ ବନ୍ଦୀ ଘରେ ଜନ୍ମିଲେ ଦେବକୀ ଉଦରେ ସ୍ୱଭାବେ ଦୁଷ୍ଟ ଭାବ ଘେନି ନିର୍ଭୟ ଭୁଜନ୍ତି ରଜନୀ କେବଳ ନାମେ ବ୍ରହ୍ମ ଋଷି ତାଙ୍କ ତପୋବନେ ପଶି ଏ ଦୁହିତା ଦେଖି ଗୃହ ମଧ୍ୟେ ଧାଇଁଲେ ମୈଥୁନ ସାଧେ ଦେଖି କୁପିତ ମୁନି ବର ବୋଇଲେ ଶୁଣ ଷଡ଼ବୀର ଅସୁର ଜନି ତୁମ୍ଭେ ପାଅ ଜନ୍ମି ଆୟୁଷ କ୍ଷୟ ହୁଅ ଏଣୁଟି ଏ ପାପ ଶରୀରେ ହିରଣ୍ୟ କଶୁପ ମନ୍ଦିରେ ଜନ୍ମିଲେ ଯୋଗ ମାୟା ଡରେ ପୁଣି ଦେବକୀର ଉଦରେ ତାହାଙ୍କୁ ଜାତ ମାତ୍ର କରି କଂସ ମାଇଲା ରୋଷବରୀ ଏବେ ଦେବକୀ ତା ସୁମରି କାନ୍ଦଇ ପୁତ୍ର ଶୋକେ ଗାରି ତାହାକୁ ତୋର ପୁରୁ ନେଇ ମାତା ନିକଟେ ଦେବି ମୁହିଁ ଏ ଜନନୀ ହୋଇବ ଆନନ୍ଦ ତାହାର ଫିଟୁ ଭବବନ୍ଧ ବୋଲନ୍ତି ପ୍ରଭୁ ନାରାୟଣ ଏ ଷଡ଼ ଭ୍ରାତା ନାମ ଶୁଣ ଏ ସ୍ମର ଉଦ୍ଗୀତ ପରସଙ୍ଗ ଗୁଣି କ୍ଷୁଦ୍ର ଜନ ପତଙ୍ଗ ମୋର ପ୍ରସାଦେ ଷଡ଼ ଜଣ ପୁଣି ଲଭିବେ ମୁଖ୍ୟ ସ୍ଥାନ ଏମତେ କୃଷ୍ଣ ମୁଖୁ ଶୁଣି ବଳି ତାହାକୁ ଦେଲା ଆଣି ତକ୍ଷଣେ ରାମ ଯଦୁପତି ମିଳିଲେ ପୁର ଦ୍ୱାରାବତୀ ଦେବକୀ ପାଶେ ତାକୁ ଦେଇ ପ୍ରଣାମ କଲେ ବେନି ଭାଇ ତାହାକୁ ଦେଖିଣ ଦେବକୀ ସ୍ନେହ କାନ୍ଦଇ ଦୁଃଖେ ଦୁଃଖୀ କ୍ଷୀର ସ୍ରବଇ ପୟ ଧରେ କୋଳେ ବସାଇ ସ୍ନେହ ଭରେ କୃଷ୍ଣର ମାୟାରେ ମୋହିତ ଶୁଣ ରାଜନ ପରୀକ୍ଷିତ ତୁମରି ଯଶ ସେ କୃଷ୍ଣର ଭାବେ ଭଜିଲେ ଷଡ଼ବୀର ଅମୃତମୟ କ୍ଷୀର ସାଇ କୃଷ୍ଣର ଅଙ୍ଗ ସଙ୍ଗ ପାଇ ଦେଖିଣ ରାମ କୃଷ୍ଣ ମୁଖ ଫିଟିଲା ଭବବନ୍ଧ ଦୁଃଖ ଆନନ୍ଦେ ଉଠି ଷଡ଼ ଭାଇ କୃଷ୍ଣର ପାଦେ ଶିର ଦେ ରାମର ପାଦ ରଜ ଘେନି ନମିଲେ ପିଅର ଜନନୀ ଦେଖନ୍ତି ଦିଗ ପାଳେ ମିଳି ଗଗନେ ଯେ ସନେ ବିଜୁଳି ଦେବକୀ ଦେବୀ ତାହା ଦେଖି କୃଷ୍ଣ ମହିମା ଉପଲେଖି ମଲା ପୁତ୍ରକୁ ଦେଲେ ଆଣି ପରମାନନ୍ଦ ହଳ ପାଣି ଏ ମାୟା କୃଷ୍ଣର ଉପାୟ ଏତେ ବିଚାରି ଗଲା ଭୟ ଅଦ୍ଭୁତ ମାୟା କର୍ମ ଦେଖି ସଂଶୟ ରହିଲା ଦେବକୀ ଏ ଶୁଣି ଯେ ଅଭିମନ୍ୟୁ ସୁତ କୃଷ୍ଣର ମହିମା ହେମନ୍ତ ଏ ଆଦି ଯେତେ କୃଷ୍ଣ ଗୁଣ ଅଦ୍ଭୁତ କର୍ମ କରସଣ ଏ ଆଦି କର୍ମ କଲେ ଯେତେ ଅନ୍ତ କରିବା ତାହା କେତେ ଏ କୃଷ୍ଣ ଲୀଳା ଭାଗବତ ଯେ ନର ଶୁଣେ ଶ୍ରୁତି ପଥ ଝିଅ ବା ସାଧୁ ସଙ୍ଗ ମିଳେ ଆନନ୍ଦେ କହେ ସୁଖ ବଳେ ଅଶେଷ ପାପ ବନ୍ଧୁ ତରି ଅନ୍ତେ ଲଭିବ ନରେ ହରି ସୁଜନ ଚରଣେ ବିଶ୍ୱାସ କହି ଜଗନ୍ନାଥ ଦାସ ଶ୍ରୀମଦ ଭାଗବତେ ମହାପୁରାଣେ ପରମହଂସ୍ୟାଂ ସହିତ 82 ଦଶମ ସ୍କନ୍ଧେ ଦେବକୀ ଷଟ ପୁତ୍ର ପ୍ରାପ୍ତ କଥନେ ନାମ 91তম অধ্যায়। बोल आनंदे कवार हरि हरि बोल।